ଆମ ମନରେ ପଡ଼ିଆସିଲା ମୁଁ ମୂର୍ଖ ହୁଅନ୍ତି ନା ମୋତେ ସେ କହିଲା ତୁ ଭିକ ମାଗିବି ମୁଁ ଯେ ପାଠ ପଢ଼ିଥାନ୍ତି ହେଲେ ପଢ଼ିବା ପାଇଁ ଅର୍ଥ ନାହିଁ ଯେ ଭିଣା ପାଇଁ ମୁଁ ଭିକ ମାଗିଛି ସତରେ ହରି କଥା ହେଉଛି ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଫୋକାଟ ଫର୍ମ ଗୋଟେ ଦିନ ଥିଲା ହରି କଥାର ଏତେ ପ୍ରଶଂସା ପାଉଥିଲେ ଆମର ଗୋରୁ ଲଡ଼ୁକେଶ ପ୍ରାଣୀ ଆଜି ଓଡ଼ିଶାରେ କେହି ଜାଣିନାହାନ୍ତି ଓଡ଼ିଶା ହରି କଥା ବୋଲି ଗୋଟେ ଆମ ପରମ୍ପରା ଅଛି ବୋଲିକିନା ତ ଆମର ନିର୍ଗୁଣ ଟ୍ରଷ୍ଟରେ ଆମେ କିଛି ବର୍ଷ ଧରି ଆମେ ଗୋରୁ ଲଡ଼ୁକେଶ ପ୍ରାଣୀଙ୍କ ସହିତ ଏଇ ବିଷୟରେ କଥାବାର୍ତ୍ତା ଚଲେଇଥିଲୁ ଏଇ ଯେଉଁ ଟ୍ରାଡ଼ିସନ୍ଟା ସେ ହେଉଛନ୍ତି ଏକମାତ୍ର ଲୋକ ଯିଏ ଆଜି ବଞ୍ଚିଛନ୍ତି ଯେ କଳା ଭିତରେ ସବୁକିଛି ଜାଣିଛନ୍ତି ତାଙ୍କ ସହିତ ଆମେ ମିଶିକିନା ଏଇସବୁ ଜିନିଷ ଡକ୍ୟୁମେଣ୍ଟେସନ୍ କରୁଛୁ ହରି କଥା କ'ଣ ତା'ର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ତାକୁ କ'ଣ କ'ଣ ଆମେ ପିଲାଙ୍କୁ କେମିତି ଶିଖେଇ ପାରିବା ସେଇ ନେଇ ଆମେ ଗୋଟେ ପୁରା ପେଡାଗୋଜି ଡେଭଲପ୍ କରିପାରିବା ଯୋଜନା ଚାଲିଛି ନା ଏଇଟା ଆମେ ସିଲେକ୍ଟ ହେଇଛୁ ହୁଣ୍ଡା ମୋଟର୍ସଟା ଆଠଫୋର୍ଡ ହୋପ୍ ବୋଲିକି ତାଙ୍କର ଗୋଟେ ଗ୍ରାଣ୍ଟ ଅଛି ସେ ସାର୍ ପ୍ରୋଜେକ୍ଟ ଅଣ୍ଡରରେ ସେଥିରେ ନିର୍ଗୁଣତ ସରି କଥା ପାଇଁକି ସିଲେକ୍ଟ ହେଇଛି ଆଜ୍ଞା ଆଜ୍ଞା ସବୁ ଏ ବର୍ଷ ଓଡ଼ିଶାର ଆମେ ଜଣେ ଆଉ ବାକି ଚାଳିଶଟା ଆର୍ଟିଷ୍ଟ ସେମାନେ ଅନ୍ୟ ଅନ୍ୟ କିଏ ଭିଜୁଆଲ ଆର୍ଟ କିଏ ସ୍କଲ୍ପଚର କିଏ ପରଫର୍ମ ଆର୍ଟ ଏମିତି ସବୁ ସିଲେକ୍ସନ୍ କରିଛନ୍ତି ଏତେ କାଲି ସତେଇଶରୁ ଆରମ୍ଭ ହେଲା ଚଞ୍ଜରୁ ଏକତିରିଶ ରାତି ଯାଏଁ ଚାଲିବ ଆଜ୍ଞା ମାନେ କାଲି ରାତି ଯାଏଁ ଚାଲିବ ଆଜ୍ଞା जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।